ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୂର୍ବ ଭିଡ଼ିଓରେ ମୁଁ ଯେଉଁ What I eat in a day କରିଥିଲି, ସେଥିରେ ସଜନା ଛୁଇଁର ରେସିପି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ପ୍ରଥମେ ଆମେ କିଛି ସଜନା ଛୁଇଁ ଆଉ ଆଳୁକୁ କାଟି ନେବା। ତାପରେ ଆଳୁକୁ ଆମେ କିଛି ସମୟ ତେଲରେ ଭାଜି ନେବା। ତାପରେ ସେଇ କଡ଼େଇରେ ଆଉ କିଛି ତେଲ ପକାଇ ପିଆଜକୁ ଭାଜି ନେବା। ପିଆଜ ଏଠି ଆମର ଭାଜି ହେଇ ଅଳ୍ପ ଭାଜି ହେଇଗଲା ପରେ ସେଥିରେ ଆମେ ଲଙ୍କା ଗୁଣ୍ଡ ପକାଇଦେବା ଆଉ କିଛି ସମୟ ପୁଣି ଥରେ ଏହାକୁ ଭାଜିଦେବା। ତାପରେ ଏବେ ଆମେ ଏଥିରେ ଦେଇଦେବା ଅଦା ରସୁଣ ବଟା। କିଛି ପାଣି ଦେଇ ଆମେ ୟାକୁ ଭଲସେ କଷି ନେବା। ତାପରେ ଏଥିରେ ଆମେ ପକାଇବା ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ। ତାପରେ ଆଉ ଅଳ୍ପ ପାଣି ଦେଇ ପୁଣି ଥରେ କଷି ନେବା। ତାପରେ ମୁଁ ଏଠି ଗୋଟେ ମିଟ୍ ମସଲା ପକାଉଛି। ଆପଣ ଚାହିଁଲେ ଚିକେନ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମଧ୍ୟ ପକାଇ ପାରିବେ। ତାପରେ ଭାଜି ରଖିଥିବା ଆଳୁକୁ ଆମେ ପକାଇ ମସଲା ସାଙ୍ଗରେ ଭଲ ଭାବରେ କଷି ନେବା। ତାପରେ ପାଣି ଦେଇ ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଳୁ ଅଧା ସିଝି ଆସିଲା ବେଳକୁ ଏଥିରେ ଆମେ ସଜନା ଛୁଇଁ ପକାଇଦେବା ଆଉ ଫୁଟିବା ପାଇଁ ଛାଡ଼ିଦେବା, ଯେ ପର୍ଯ୍ୟନ୍ତ ଆଳୁ ସଜନା ଛୁଇଁ ନ ସିଝିଛି। ବାସ୍।